तमे किए कहूछ ମୁଁ ତ ସିଏ କହୁଛି ପରା। कार सीए ତମର मोर किए ତମର ସିଏ ମାନେ କିଏ ତମେ ଆଉ କଣ ଖୋଲେଇ କହିବେ? ନାଇଁ ତମ ଘର କୋଉଠି? मो घर उगांडा ଗେଣ୍ଡା ନା ମୋ ପାଟି ସାଇଡ୍ ଖରାପ କରିଦେଲୁ। ଆରେ ଭାଇ ତମେ ଦିଦିଙ୍କ ନମ୍ବର କୋଉଠୁ ପାଇଲ? किए मु का भाई नुह ଆଉ ତ ସମସ୍ତେ କହିଥା। सीए मो गुंडू मु तांको गेंडा ଗେଣ୍ଡୁ ନା ମୋ ମୁଁ ପାଟି ଧରିଲା କଣ? ଖାଲି ରହିଯାଉଛି। सीए मो गुंडू मु तांको गेंडा सीए मो भेंडी मु तांको भेंडा ହ୍ୟାଲୋ हेलो ହଁ हेलो ହ୍ୟାଲୋ कौन करछ कौन करुछ ହ୍ୟାଲୋ बोली कौन करुछ କିଏ କହୁଥିଲେ? कौन जानी पारन जानी पारन कौन ना अभिनय ହ୍ୟାଲୋ कर जानी पारन ना अभिनय ହ୍ୟାଲୋ हेलो ହଁ अरे काटी दौच कहीं ହ୍ୟାଲୋ बोली काटी दौच कौन पाई କିଏ କହୁଛ? अरे कौन चिन्ही पारन ଆଁ? चिन्ही पारन ନା ये तो ना फुले हो छवा କିରା? ମୁଁ କହିଲି ଚିହ୍ନି ପାରୁନୁ ନା ଚିହ୍ନି ନ ଚିହ୍ନିଲା ଭଳିଆ ଫୁଲେଇ ହେଉଛ ଆରେ ମୁଁ ଜାଣିନାହିଁ କିଏ କହୁଛ ହେଲା। ତମେ ଗୁଣ୍ଡୁ କହୁଛ ତ ଆଁ? ଗୁଣ୍ଡୁ ଗୁଡୁ ଗୁଣ୍ଡୁ କିଏ ମୁଁ ଜାଣିନାହିଁ କାହାକୁ କହୁଛ? ଆରେ ତମେ ମୋ ଗୁଣ୍ଡୁ କହୁଛ ଟି ତୁମ ଗୁଡୁ ମୁଁ ଗୁଡୁ ଗୁଡୁ ନୁହଁ ଗୁଣ୍ଡୁ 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 ତମେ ମୋ ଗୁଣ୍ଡୁ ମୁଁ କିଏ ହେଇନି ତୁମେ କାହାକୁ କହୁଛ କୁହ? ଆରେ ମୁଁ ତମକୁ ଶ୍ରଦ୍ଧାରେ କୁହେ ଗୁଣ୍ଡୁ ତମ ନା ସୁମି ତୁମ କଥା ମୁଁ କିଛି ବୁଝିପାରୁନି ହେଲା। ଆରେ ତମ ନା ସୁମି ମୁଁ ଶ୍ରଦ୍ଧାରେ ଡାକେ ଗୁଣ୍ଡୁ ମୋ ନା ସୁମି ମୁଁ ଶ୍ରଦ୍ଧାରେ ଡାକେ ଗୁଣ୍ଡୁ ତମ ନା ସୁମି ନୁହଁ ଆଉ ଥରେ କଲ ଆଜ୍ଞା ହ୍ୟାଲୋ अरे तमें मते 2 मिनट समय दे मु 5 मिनट रे बुझेदेवी किए मु अरे तमें मते चिन्हिच हेलो मु कहली तमें मते 2 मिनट समय दियो मु तुमको 5 मिनट रे कथा है कि बुझेदेवी तम ना सुमी मु तुमको श्रद्धा डाके गुंडू ठीक ना आउ तमें मते बहुत भल पाओ आउ कौन जानिया को चाहू कहून 5,000 ଟଙ୍କା ପଠାନି कौन कहल 5,000 ଟଙ୍କା ପଠାନି तुम गूगल पे नंबर दियोनी गूगल पे नंबर दियोनी फोन पे नंबर ने अच्छा 5,000 टଙ୍କା कौन करियो ମୋ पर्सनल କଥା ତୁ କହିଲି ଭଲ ପାଉଛୁ ତ ମୁଁ ତତେ ମାଗିଲି ଯେ ମତେ 5,000 ଟଙ୍କା ଦେ कौन करिबो मु 5,000 कौन 10,000 देवी କଣ କରିବି ମୁଁ ଖର୍ଚ୍ଚ କରିବି की खर्चटा ही कहून କି ଖର୍ଚ୍ଚ କରିବି ମୋର ଡ୍ରେସ୍ ଆଣିବି କସ୍ମେଟିକ୍ ଆଣିବି ଏମିତି ମୋର ଯାହା ବି ପ୍ରୋବ୍ଲେମ୍ ଥିବ ମୁଁ ସବୁ କରିବି तमर को ड्रेस मते पठेई दियो व्हाट्सएप रे मु तुमको पार्सल करी पठेई देबी ଏଇ ତ ଏଜ୍ କେତେ ହବ ମତେ ଟିକେ କହନି कौन कहलो ଏଜ୍ ଆପଣଙ୍କର କେତେ ହବ कौन एक ଆପଣଙ୍କର ବୟସ କେତେ ହବ मोर बयस जमारू 25 तमर ଜମାରୁ 25 जमारू 25 हेलो खाई साइलई କଣ खाई साइलई ତମ ଏଜ୍ ଟା କେତେ जमारू 25 ଜମାରୁ 50 ନାଚ ମାନେ ଦୌଡ଼ ବୁଡ଼ା ହେଲୁଣି ବହୁତ କଲ୍ କରୁଛୁ को मो भॉइस को दो ଏ ଭାଇ ଏଟା ରଙ୍ଗ ନମ୍ବର
କିଏ କହୁ ତ ଆପଣ କିଏ କହୁଛ? ଆରେ କାଟି ଦଉଛ କଣ ପାଇଁ? ସିରିୟସଲି ମୁଁ ତମକୁ ମୋ ସାଙ୍ଗ ସହିତ କଥା ହେଇବ ହେଲା, ସେ ଯାହା ସହିତ କଥା ହଉ ତା ସହିତ କଥା ହବ ହେଲା, ମୁଁ ତମକୁ କିଏ ଜାଣିନି ହେଲା। ନାଇଁ ମୁଁ ତମ ସାଙ୍ଗରେ ହିଁ କଥା ହେବି, ମୁଁ ତମକୁ ଭଲ ପାଉଛି ନା। ହ୍ୟାଲୋ ହ୍ୟାଲୋ। ଏ ଭାଇ ଶୁଣ, ତା କତିକି ଫୋନ କରିବନି ହେଲା, ତାର ଅଲରେଡି ବୟଫ୍ରେଣ୍ଡ ଅଛନ୍ତି। ଆରେ ମୁଁ କାହା ଭାଇ ନୁହଁ। ଆରେ କିଏ କହୁଛ? ଆରେ ମୁଁ ତମ ଗେଣ୍ଡା କହୁଛି, ତମେ ମୋ ଗୁଣ୍ଡୁ। ତୁମେ ମୋର ଗେଣ୍ଡା? ଆରେ ପିଲାବେଳେ ମୁଁ ପିଲାବେଳେ ତମେ ଗେଣ୍ଡା ଡାକ, ମୁଁ ତମକୁ ଗୁଣ୍ଡୁ ଡାକେ। ତୁମେ ଆଉ କାହାକୁ ଫୋନ ଲଗଉଥିବ? ଆରେ ନା, ତମ ନା ସୁମିଟି? କିଏ ଟିଭିରେ ମୁଁ ନମ୍ବର ମୁଁ ଜାଣିପାରିନି। ଆରେ ତମେ ମୋ ଗୁଣ୍ଡୁ, ମୁଁ ତମ ଗେଣ୍ଡା। ହଁ ହେଇଥାଉ ଭଲ ହେଲା ହେଲା। ତମେ ଶୁଣ, ତମେ ମୋ ଗୁଣ୍ଡୁ, ମୁଁ ତମ ଗେଣ୍ଡା। ତମେ ଭେଣ୍ଡି, ମୁଁ ଭେଣ୍ଡା। ତମେ ଭେଣ୍ଡି, ମୁଁ ଭେଣ୍ଡା। ତମେ ଭେଣ୍ଡି, ମୁଁ ଭେଣ୍ଡା। ଆଉ ମୁଁ ତମକୁ ଏବେ ପୁଣି କଲ୍ କରିବା, ଆଉ ପୁଣି ଇରିଟେଟ୍ କରିବା। ହ୍ୟାଲୋ। ଆରେ ତମେ କାହିଁ କାଟି ଦଉଛ କହିଲ? ମୁଁ କାହିଁ ଖେଳ ଛାଡ଼। ହ୍ୟାଲୋ ହ୍ୟାଲୋ। ନ ଜାଣ, ଚାଲ ସେମିତି କଥା ହେବା। କଥା ହେଲା ପରେ ଜାଣିଦବ। ନାଇଁ, କଥା ହେଲା ପରେ ଧୀରେ ଧୀରେ ତମେ ମତେ ଜାଣିବ, ମୁଁ ତମକୁ ଜାଣିବି। ମୁଁ କିନ୍ତୁ ତମ ସହିତ କଥା ହେବି, ମୁଁ ତମକୁ ଦେଖିଛି, ତମେ ମୋର ପସନ୍ଦ। ଦେଖିଛି ଓଡ଼ିଶା ଭିତରେ। ମୁଁ ତମ ଘର କୋଉଠି ପଛରେ କହିବି, ତମେ ଭୁବନେଶ୍ୱରରେ ରହୁଛ। ଭୁବନେଶ୍ୱର କୋଉ ଜାଗା ରହୁଛି? ମସ୍କୁ ଓଲଟେଇ ଦଉନ। ମସ୍କୁ ଓଲଟେଇ ଦିଅ। ମସ୍କୁ ଓଲଟେଇଲେ କଣ? ସମ। କୁହ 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 କୁହ। ବୋଧେ, ମୁଁ ଗେସ୍ କରୁଛି। ଛାଡ଼, ସିଏ ଆଉ ଯିଏ ହଉ, କିନ୍ତୁ ମୁଁ ତମ ସହିତ ଯୋଉ 2-3 ମିନିଟ୍ କଥା ହେଲି, ମତେ ବହୁତ ଭଲ ଲାଗୁଛି। ନାଇଁ ତମେ ନାଇଁ। ହ୍ୟାଲୋ ହ୍ୟାଲୋ। ତମେ କିଏ କହୁଛ? କାହାର ସିଏ? ମୋର କିଏ? କିଏ କହୁନ? ମୋର ସିଏ ତ ତମକୁ ହ୍ୟାଲୋ। ମୋର ସିଏ, ତମକୁ ଫୋନ ଦେଲେ ଯିଏ। ତମେ କିଏ? ତାଙ୍କର ସିଏ? ତାଙ୍କର ସିଏ ମାନେ ମୋର କିଏ? ମୋ ଘର ଉଗାଣ୍ଡା। ମୋ ଘର ଉଗାଣ୍ଡା, ମୋ ନା ଗେଣ୍ଡା, ସିଏ ମୋ ଗୁଣ୍ଡୁ। କିଏ? ମୁଁ କାହା ଭାଇ ନୁହଁ। ବୋଧେ। ଯାତେରାରୁ। କହୁନ। ହଁ। ଜାଣିନ କିଏ ତାହେଲେ ମାନେ? ସିଏ ବା ମୋ ଗୁଣ୍ଡୁ। ଆରେ ସିଏ ମୋ ଗୁଣ୍ଡୁ, ମୁଁ ତାଙ୍କ ଗେଣ୍ଡା। ସିଏ ମୋ ଗୁଣ୍ଡୁ, ମୁଁ ତାଙ୍କ ଗେଣ୍ଡା। ସିଏ ମୋ ଭେଣ୍ଡି, ମୁଁ ତାଙ୍କ ଭେଣ୍ଡା।
ଗେଣ୍ଡୁ ଗେଣ୍ଡା ନାଣ୍ଡୁ ସବୁ ଛାଡିଯିବ ଯଦି କଥା ହବାର ଏତେ ଇଚ୍ଛାରୁ କଥା ହବ ଫୋନ ଯିବ ଇଏରୁ ଆଉ ହ୍ୟାଲୋ ତମେ କିଏ ତମେ କିଏ କହୁଛ ତମେ କିଏ କହୁଛ ହ୍ୟାଲୋ ମୁଁ ଦେଖୁଛି ସିଏ ଫୋନ ଦେଇଥିଲେ ତମକୁ ତମେ ବହୁତ ଇଣ୍ଟରେଷ୍ଟ ଦେଖଉଛ କୋଉ ଭାଇ ଫାଇନାଲି ଆହୁରି କଥା ଆଗକୁ ବଢିଆନି ଜଣେଇଦବା ନହେଲେ ଭାଇ କି କହି ତାଙ୍କ ଭାଇ କିଏ ମୋର ବ୍ୟାଣ୍ଡ ବଜେଇଦେବେ ଜଣେଇଦବା ଆଜ୍ଞା ହ୍ୟାଲୋ ତମେ କିଏ କହୁଛ ହ୍ୟାଲୋ ହ୍ୟାଲୋ ଶୁଣ ଶୁଣ ହ୍ୟାଲୋ ଆରେ ଶୁଣ ହ୍ୟାଲୋ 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 ଏଇଥର ଫାଇନାଲି ଜଣେଇଦବା ପୁରା ରାଗିକି ଚୁର ହେଇଗଲେଣି ଏ ଶୁଣ ହ୍ୟାଲୋ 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 ଆରେ ମୁଁ ବାବୁ କହୁଛି ହ୍ୟାଲୋ ହ୍ୟାଲୋ ଶୁଣ ହ୍ୟାଲୋ ଶୁଣ ଟିକେ ତାଙ୍କୁ ଫୋନ ଦିଅ ସୁମିକି ଫୋନ ଦିଅ ଆରେ ମୁଁ ତାଙ୍କ ସାଙ୍ଗ କହୁଥିଲି ବାବୁ ହ୍ୟାଲୋ ସୁମିକି ଦଉନ ଫୋନ ହ୍ୟାଲୋ ହ୍ୟାଲୋ ଆରେ ଆରେ ଶୁଣ ମୁଁ କହୁଛି ହ୍ୟାଲୋ ବାବୁ କହୁଛି ହ୍ୟାଲୋ ହ୍ୟାଲୋ ହଁ ତୁମେ ତ କିଛି କହିଲନି ନା ତମେ ତମେ ଜାଣିପାରିନ କାହିଁ ତ କିଛି କହିଲନି ସେଇ ଶୁଣ ଶୁଣ ହ୍ୟାଲୋ ଆରେ ଶୁଣ ହ୍ୟାଲୋ ଆରେ ଟିକେ ଶୁଣ ଗୋଟେ ମିନିଟ୍ ଶୁଣ ବର୍ତ୍ତମାନ ମୁଁ ତମ ସାଥିରେ ଗୋଟେ ପ୍ରାଙ୍କ କଲ୍ କରିଥିଲି ବୁଝିପାରିଲ ମୋ ୟୁଟ୍ୟୁବ ଚ୍ୟାନେଲ ପାଇଁ ଗୋଟେ ପ୍ରାଙ୍କ କଲ୍ କରିଥିଲି ଜମା ବି ରାଗନି ଦେହକୁ ଜମାରେ ବି ନିଅନି ମୁଁ ବର୍ତ୍ତମାନ ସୁଟିଂରେ ଅଛି ଜଷ୍ଟ ମଜା ଗୋଟେ କରିଥିଲି ଜମା ଦେହକୁ ନେବେନି ହେଲା ମୁଁ କଲ୍ କରିବା ପୂର୍ବରୁ ବି ମାନେ ପୁରା ଡାଉଟରେ ଥିଲି ମୁଁ କାଳେ ଜାଣିଦେବେ ନମ୍ବରଟା ତାପରେ ଭାବିଲି ନା ସିଏ ଆରେ ମାନେ ମୁଁ ସତରେ ମାନେ ନା କହୁଥାଏ ମୁଁ ଭିତରେ ଏତେ ଜୋରେ ହସୁଥାଏ ମତେ ଏତେ ଜୋରେ ହସ ଲାଗୁଥାଏ ହ୍ୟାଲୋ ମୁଁ କହିଲି ଯାହା ହଉ ଏତେ ମାନେ ଭଲସେ କଥା ହେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ ଆଉ ମୁଁ ନାଇଁ ନାଇଁ ମୁଁ ଆଉ ଯେ ଆଗକୁ ବଢିଥାନ୍ତି ସିଏ ମାନେ ପୁରା ହାର୍ଡ ଆଡକୁ ପଳେଇଲେ ତ ମୁଁ କହିଲି ନା ଏଇଠି ୱାଇଣ୍ଡ ଅପ୍ କରିଦବା କଥାଟାକୁ ହଁ ମୁଁ ଯିବି 2-3 ଦିନ ଭିତରେ ମୁଁ ଆମର ଜଷ୍ଟ ଟ୍ରାଇପଡ୍ ଆଉ ମାଇକ୍ ଫାଇକ୍ ମଗେଇ ଦେଇଛି ତ ମୁଁ ସେଥିପାଇଁ ପ୍ରଥମ ଟ୍ରାଏଲ ଭିଡ଼ିଓ କରିଦେଲି ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ପାଇଁ ଗୋଟେ ପ୍ରାଙ୍କ କଲ୍ କରିଦେବା ଆଉ ଭାବୁଛି ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ ସାରା ଦର୍ଶକ ମାନଙ୍କୁ ତମକୁ ବି ଭଲ ଲାଗିବ ତମେ ନିଶ୍ଚିନ୍ତ ଦେଖିବ ଏଇଟା ୟୁଟ୍ୟୁବରେ ଛଡା ମୋ ଚ୍ୟାନେଲରେ ହଁ ପ୍ରାଙ୍କ କରିଥିଲି ଆଉ ଭିଡ଼ିଓଟି ଦେଖିବ ହେଲା ବହୁତ ମଜା ଲାଗିବ ବଢିଆ ଲାଗିବ ମତେ ତ ଭଲ ଲାଗିଲା ଆଉ ସେୟାର କରିବ ସାଙ୍ଗମାନଙ୍କୁ ଆଉ ତମର ଯେ ଫ୍ରେଣ୍ଡ ସର୍କଲରେ ଟିକେ କହିବେ ସବସ୍କ୍ରାଇବ କରିବେ ଆଉ ହ୍ୟାଲୋ ହଉ ରହିଲି ହଁ ଗୁଡ୍ ନାଇଟ୍